ସାତ ଦଫା ଦାବି ନେଇ ଆଜି ସିପିଆଇ ଦଳ ପକ୍ଷରୁ ବିଦ୍ୟୁତ୍ ବିଭାଗ ସରକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରତି ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ଶୁଳ୍କ ଛାଡ଼ କରାଯାଉ, ବକେୟା ବିଦ୍ୟୁତ୍ ବିଲ୍ ଛାଡ଼ କରିବା ସହ କୃଷିକ୍ଷେତ୍ରକୁ ମାଗଣାରେ ବିଦ୍ୟୁତ୍ ଯୋଗାଇ ଦେବା, ଅଘୋଷିତ ବିଦ୍ୟୁତ୍ କାର୍ଡ଼ ବନ୍ଦ କରିବା, ବିଦ୍ୟୁତ୍ ବିଲ୍ ଆଦାୟ ବେଳେ ଜୁଲୁମ୍ ବନ୍ଦ କରିବା ପ୍ରମୁଖ ଦାବି ନେଇ ବିକ୍ଷୋଭ କରାଯାଇଥିଲା। କମ୍ୟୁନିଷ୍ଟ ପାର୍ଟି ଆଜି ଓଡ଼ିଶାରେ ତାର ଆହ୍ୱାନ ଦେଇଛି। ଓଡ଼ିଶା ସରକାର ଏଇ 22 ତାରିଖ ଦିନ ସାରା ରାଜ୍ୟରେ ପ୍ରତ୍ୟେକ ବିଦ୍ୟୁତ୍ ବିଭାଗ ଆଗରେ କାକଟପୁର, ନିମାପଡ଼ା, ବ୍ରହ୍ମଗିରି, ପୁରୀ, କଣାସଠାରୁ ଆରମ୍ଭ କରି ଡେଲାଙ୍ଗ ପର୍ଯ୍ୟନ୍ତ, ନିମାପଡ଼ା ଯାଏ ଏବଂ ସାରା ଓଡ଼ିଶାର ସମସ୍ତ ବିଦ୍ୟୁତ୍ ବିଭାଗ ଆଗରେ ଆଜି ବିକ୍ଷୋଭ ପ୍ରଦର୍ଶିତ ହେଉଛି। ଆମକୁ 200 ୟୁନିଟ୍ ବିଦ୍ୟୁତ୍ ଛାଡ଼ କର, ବାକିଆ ବିଦ୍ୟୁତ୍ ବିଲ୍ ଆଦାୟ ବନ୍ଦ କର ଏବଂ ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କର। ଖରାବେଳେ ଯେଉଁ ବିଦ୍ୟୁତ୍ କାଟ କରୁଛ, ଯଦି ଲୋକେ ମରନ୍ତି ତାହେଲେ ସରକାର ଦାୟୀ ରହିବେ ଏବଂ କୃଷିକ୍ଷେତ୍ରକୁ ମାଗଣାରେ ବିଦ୍ୟୁତ୍ ଯୋଗାଅ, ଏସବୁ ଦାବି ନେଇ ଆଜି ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶିତ ହେଉଛି। ରାଜ୍ୟ ସରକାର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଉଛି। ଏହି ଦାବିକୁ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବା ବିଦ୍ୟୁତ୍ ବିଭାଗର ଦାୟିତ୍ୱ। ଯଦି ସେଥିରେ ବିଦ୍ୟୁତ୍ ବିଭାଗ ସେ କାର୍ଯ୍ୟରେ ଅଣହେଳା କରେ, ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ନିଆଯିବ ସେଥିପାଇଁ ବିଦ୍ୟୁତ୍ ବିଭାଗ ଦାୟୀ ରହିବ। ସିପିଆଇର ଜିଲ୍ଲା ସହ ସମ୍ପାଦକ କୃଷ୍ଣଚନ୍ଦ୍ର ରାଉତ, ସମ୍ପାଦକ ପ୍ରଫୁଲ୍ଲ ସାହୁ, ଦେବ ସାହୁ, ଗୋବର୍ଦ୍ଧନ ସାହୁ, କାଳିନ୍ଦୀ ବେହେରା, ପ୍ରାଣକୃଷ୍ଣ ବାରିକ ପ୍ରମୁଖ 100ରୁ ଉର୍ଦ୍ଧ କର୍ମୀ ଏଥିରେ ସାମିଲ ହୋଇଥିଲେ। ନିମପଡ଼ା ଜୟଶ୍ରୀ ଛକଠାରୁ ଏକ ପଟୁଆରରେ ବାହାରି ବିଦ୍ୟୁତ୍ ବିଭାଗ ସରକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଭାଗୀୟ ସରକାରୀ ଯନ୍ତ୍ରୀ ଶିବବ୍ରତ ନାୟକଙ୍କୁ ଦେଇଥିଲେ। ସେହିପରି ଗୋପ ବ୍ଲକ ଜୋନ୍ କମିଟି ପକ୍ଷରୁ ଆୟୋଜିତ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ସମ୍ପାଦକ ପ୍ରଦୀପ୍ତ ମହାନ୍ତି, ଗୋପ ଜୋନ୍ ସମ୍ପାଦକ ବ୍ରହ୍ମାନନ୍ଦ ଦାସ ସହ ସମ୍ପାଦକ ଅଭିମାନ କାଣ୍ଡି, ଜମେଶ୍ୱର ଭୋଇଙ୍କ ନେତୃତ୍ୱରେ ବ୍ଲକ ଛକଠାରୁ ଏକ ପଟୁଆରରେ ଯାଇ ଗୋପ ବିଦ୍ୟୁତ୍ ବିଭାଗ କର୍ମଚାରୀ କାର୍ଯ୍ୟାଳୟଠାରେ ପହଞ୍ଚି ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜେନେରାଲ ମ୍ୟାନେଜର ଅନୁରାଗ ପାଳଙ୍କୁ ଦେଇଛନ୍ତି। ଦାବିଗୁଡ଼ିକ ତୁରନ୍ତ ପୂରଣ ନ କରାଗଲେ ଆନ୍ଦୋଳନ ତୀବ୍ରତର ହେବ, ଏଥିପାଇଁ ସରକାର ଦାୟୀ ରହିବେ ବୋଲି ସିପିଆଇ ନେତା ପ୍ରଫୁଲ୍ଲ ମହାନ୍ତି, କୃଷ୍ଣଚନ୍ଦ୍ର ରାଉତ ପ୍ରମୁଖ ଚେତାବନୀ ଦେଇଛନ୍ତି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।